ହୀରାକୁଦର ଉପର ମୁଣ୍ଡରେ ବର୍ଷା ବଢାଉଛି ଚିନ୍ତା, ଯାହାକି ଆଜି ମଧ୍ୟ ପୁଣି ହୀରାକୁଦ ଗେଟ୍ ଖୋଲିଛି। ତେବେ ଗତକାଲିକୁ ନେଇ ଆଜି ମଧ୍ୟ ହୀରାକୁଦ ଗେଟ୍ ଖୋଲିଛି। ତେବେ ତିନି ନଦୀରେ ବନ୍ୟା ଆଶଙ୍କା, ଫୁଲୁଛି କୁଆଖାଇ, ସୁଭଦ୍ରା ଓ ଭାଗବୀ। ତେବେ ହୀରାକୁଦ ଗେଟ୍ ଖୋଲୁଥିବାରୁ ମହାନଦୀରେ ଆସିପାରେ ବଡ ବନ୍ୟା। ତେବେ କଣ ରହିଛି ବନ୍ୟାର ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନ୍ୟୁଜ୍ ନିହାତି ଭାବରେ ଭିଡିଓ ଜାଣିବା ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ହୀରାକୁଦର 28ଟି ଗେଟ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି। ଜଳସ୍ତର ବୃଦ୍ଧିକୁ ଦେଖି ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ ବୋଲି ଡ୍ୟାମ କର୍ତ୍ତୃପକ୍ଷ କହିଛନ୍ତି, ଯାହାକି ଆଜି ମଧ୍ୟ 8ଟି ଗେଟ୍ ଆହୁରି ହୀରାକୁଦ ଖୋଲିଛି। ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,92,628 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ବା ଡିପ୍ରେସନ ଏବେ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି। ଆଜି ସକାଳେ ଏହା ଉତ୍ତର ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ପହଞ୍ଚିଛି। ତେବେ ଏହା ଦୁର୍ବଳ ହୋଇ ଏବେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଅବପାତ ଏବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରବଳ ବର୍ଷା କରୁଥିବାରୁ ମହାନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫଳରେ ହୀରାକୁଦରେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅବପାତ ଅତିକ୍ରମ କରିଯାଇଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷା କମିବା ସହ ପାଗ ଶୁଖିଲା ରହିବାର ସମ୍ଭାବନା ଅଛି। ତେବେ ଗତ 11 ତାରିଖ ଠାରୁ 3 ଦିନ ହୋଇଥିବା ଲଗାଣ ବର୍ଷା ଫଳରେ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ହୀରାକୁଦରେ ମୋଟ 28ଟି ଗେଟ୍ ଖୋଲାଯାଇଥିବାରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ହୀରାକୁଦର ସମ୍ପୂର୍ଣ୍ଣ ଆଗକୁ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଗେଟ୍ କେତେ ଖୋଲିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏହି ଚ୍ୟାନେଲରେ ଆପଣମାନଙ୍କୁ ଡେଲି ଜବ୍ ଅପଡେଟ୍ ମିଳିଯିବ। ତେବେ ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ।